ଆଜ୍ଞା ନମସ୍କାର। ଆପଣ ମାନେ ବିଶ୍ୱାସ କରିବେନି, ଏ ଜବ୍ ଖଣ୍ଡିକ କଲା ଦିନରୁ ଆମ ଜୀବନରେ ସପ୍ତାହକ 6 ଦିନ ହେଇଯାଇଛି। ସମସ୍ତଙ୍କ ପାଇଁ ସପ୍ତାହକ ହେଉଛି 7 ଦିନ, ଆମ ପାଇଁ 6 ଦିନ। ରବିବାର ଆମ ଲାଇଫରେ ନାହିଁ, ନା ରବିବାରରେ ନାହିଁ। ବିଶ୍ୱାସ କରିବନି, ଆଜି କ'ଣ ଥିଲା ରବିବାର। ମୁଁ ଭାବିଲି ରବିବାର ମଣିଷ ଟିକେ ଶାନ୍ତିରେ ଶୋଇବ। ଶୋଇଲି ଉଠିଲା ବେଳକୁ 11:30। ଯଦି ରବିବାର ପ୍ୟାଣ୍ଟ ସାର୍ଟ ସଫା ହେବାଟା ନିହାତି ଦରକାର। ଗଲି ପ୍ୟାଣ୍ଟ ସାର୍ଟ ସଫା କରିବାକୁ। ପ୍ୟାଣ୍ଟ ସାର୍ଟ ସଫା କରି ଗାଧୋଇ ପାଧୋଇ ଆସିଲା ବେଳକୁ 3ଟା। 3ଟା ବାଜିଲା। ମଣିଷ ଖାଇ ପିଇ ଦେଇକି ଆଇଲା, ଟିକେ ଭିଡ଼ିଓ ବାଡ଼େଇ ଦେବ। ବାଡ଼େଇ ଦେଇ ବିଶ୍ୱାସ କରିବନି, ଘରେ ଯାଇକି 10 ମିନିଟ୍ ମୋବାଇଲ ଧରି ନଥିବି, ରାତି 10 ହେଇଯିବ। ରାତି 10 ମାନେ କ'ଣ, ମଣିଷ ଖାଇ ପିଇକି 2 ଘଣ୍ଟା ଶୋଇବ। ତାପରେ ସକାଳୁ ଉଠିବ, ପୁଣି ସେଇ 6 କେଜିଆ ବ୍ୟାଗ୍ ଗୋଟେ କାନ୍ଧରେ ପକେଇ 6 ଦିନ ଅଫିସ ଦୌଡ଼ିବ। ତାପରେ ଆସିବ ପୁଣି ରବିବାର, ଯାହାକୁ ସେଇଆ। ତ ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ସପ୍ତାହକୁ ମିନିମମ୍ ଆମର 4ଟା ରବିବାର ଦରକାର। ତମେ କ'ଣ କରିବ ମୁଁ ଜାଣିନି, ଆମକୁ 4ଟା ରବିବାର ଦରକାର ଆଟ୍ ଏନି କଷ୍ଟ। ସରକାର ଆମକୁ 4ଟା ରବିବାର ତମେ ଦିଅ। କୋଉଠୁ ଆଣିବ ଆମେ ଜାଣିନୁ, ଆମେ ନହେଲେ ଅନଶନ କରିବୁ। हफ्ते में 4 शनिवार होने चाहिए।